ନମସ୍କାର ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୁଁ ଆଜି ଆପଣମାନଙ୍କ ପାଇଁ ଚିକେନ୍ ଦମ୍ ବିରିୟାନୀର ରେସିପି ସେୟାର କରିବା ପାଇଁ ଚାହୁଁଛି ଏଇ ରେସିପି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ସବସ୍କ୍ରାଇବ୍ କରି ନିଅନ୍ତୁ ଏହା ଦ୍ଵାରା ଆପଣ ମୋର ଭିଡ଼ିଓଟି ସର୍ବପ୍ରଥମେ ପାଇପାରିବେ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି ବିରିୟାନୀ ପାଇଁ ଏଠି ଗୋଟେ କେଜି ମୁଁ ଚିକେନ୍ ନେଇଛି ତାକୁ ଭଲ କରି ଧୋଇ ରଖିଛି ଏଥିରେ ପକାଇବା ପାଇଁ ମୁଁ ପଚିଶ ଗ୍ରାମ୍ ଅଦା ପଚିଶ ଗ୍ରାମ୍ ରସୁଣ ନେଇଛି ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ ଜାଗାରେ ଭଲ କରି ପେଷ୍ଟ କରି ନେଇଛି ସାଥିରେ ଏବେ ସେଥିରେ ମୁଁ ଚାରି ପାଞ୍ଚ ସ୍ପୁନ୍ ଦହି ପକାଇବି ଦହିଟି ଟିକିଏ ମିଡ଼ିୟମ୍ ଖଟା ରହିବା ଦରକାର ଅଛି ବେଶି ଖଟା ଦହି ନେବେ ନାହିଁ ଏଠି ମୁଁ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଦେଲି ହାଫ୍ ସ୍ପୁନ ଏଠି ମୁଁ ହଳଦୀ ପକାଇଲି ହାଫ୍ ସ୍ପୁନ ଲଙ୍କାଗୁଣ୍ଡ

ଏବେ ସେଥିରେ ଗୋଟେ ଚାମଚ ମୁଁ ଲୁଣ ପକାଇଲି ଗୋଟେ ଚାମଚ ଘିଅ ପକାଇଲି ଏଠି ମୁଁ କେଜି ବାସୁମତୀ ଚାଉଳ ନେଇଛି ଏଠି ଦେଖନ୍ତୁ ଚାଉଳକୁ ମୁଁ ଭଲ କରି ଧୋଇ ଦେଇଛି ଏବେ ପାଣି ଗରମ ହେଲା ମାତ୍ରେ ସେଥିରେ ଆମେ ଚାଉଳ ଛାଡ଼ିବା ଯେତେ ପର୍ଯ୍ୟନ୍ତ ଏଠି ଆମର ଭାତ ରେଡ଼ି ହେଉଛି ଆମେ ସେଇ ଟାଇମ୍ରେ ଗ୍ୟାସ୍ ଉପରେ କଢ଼େଇ ରଖି ଏ ପିଆଜକୁ ଭାଜି ନେବା তাৰপৰা পিঁয়াজ ভাচাৰিলে আলু ভাজি নেবা আলু ভাজিব আগৰ এমি আমি পোক সাহে তাক আমি এমি ফুল কৰি নবা ইয়াৰা আমাৰ যি মছলা ইয়াৰ ভিতৰত ভাল কৰি যাব এই গেছ কঢ়াই ৰখি সেই তেল গৰম কৰি আগে পিঁজ ভাজি নেবি তাৰপৰা সেই তাৰ আলুবি ভাজি নেবি আলু ভাজি চাৰিলা আমি সেই মাংস কচি নবা পিঁয়াজকে এই আমি

দুই তিন মিনিট হাই ফ্লেমে মাংস কষাপে মুোড়াই লো ফ্লেমে পাঁচ মিনিটপাড়িদেবি পাঁচ মিনিটপাড়িদি এবার দেখুন আমার মাংস কষার পাঁড়ি বাহলানি এবে সে আলুকে পকাই কষি এবার লো ফ্লেমে আলুক মাংস সহ দুই চার মিনিট কষিলা তা ঘোড়াই পুঁ তিন চার দেবি ସେ ଘୁଡ଼ନଟି ଟିକିଏ ଛୋଟ ହେଲା ସେଥିପାଇଁ ଆଉ ଟିକିଏ ବଡ଼ ଘୁଡ଼ୀ ନେଇଥିଲି ମୁଁ ଏବେ ଦେଖିବା ଆମର ଆଳୁ ସିଝିଛି ନା ନାହିଁ ଆଳୁ ସିଝିଲେ ଆପଣ ଜାଣିପାରିବେ କି ଆମର ମାଂସ ବି ସିଝିଯାଇଛି ଏବେ ଦେଖିପାରୁଛନ୍ତି ଆମର ଚିକେନ୍ କଷାରୁ ଏକଦମ ପାଣି ଶୁଖିଗଲାଣି ଆମର କଷାଟି ଏକଦମ ରେଡ଼ି ହୋଇଯାଇଛି ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିଦେବି ଏବେ ଚାଲନ୍ତୁ ଦେଖିବା ବିରିୟାନୀ ପାଇଁ କ'ଣ ସବୁ ସାମଗ୍ରୀ ମୁଁ ନେଇଛି ଏଠି ପିଆଜ ଭାଜା ନେଇଛି ଦେଢ଼ ସ୍ପୁନ ଏଠି ବିରିୟାନୀ ମସଲା ନେଇଛି ତିନି ଚାରି ସ୍ପୁନ ଏଠି ମୁଁ ଘିଅ ନେଇଛି ଏଠି କେଉଡ଼ା ଜାଲ ନେଇଛି ଆଉ ଏଠି ମିଠା ଅତର ନେଇଛି ଏଇ ଦୁଇଟା ଆମେ ବିରିୟାନୀରେ ପକାଇବା ଦ୍ଵାରା ବିରିୟାନୀଟି ଭଲ ବାସ ଆସେ ଆଉ ଏଥିରେ ପକାଇବା ପାଇଁ ମୁଁ ଏଠି କିଛି କ୍ଷୀରକୁ ଫୁଟେଇକି ଥଣ୍ଡା କରି ନେଇଛି ଆଉ ଏଠି କିଛି ଅଟା ଚଟା ନେଇଛି ବିରିୟାନୀ ହାଣ୍ଡିରେ ମୁଁ ସିଲ୍ କରିବା ପାଇଁ ଏଠି କ୍ଷୀରରେ ଆମେ କେଉଡ଼ା ଜାଲ ନେବା ଏଠି ଦୁଇ ଚାମଚ ମୁଁ କେଉଡ଼ା ଜାଲ ନେଇଛି ଆଉ ଏଠି ଦୁଇ ତିନି ବୁନ୍ଦ ମୁଁ ମିଠା ଅତର ନେବି ଏହାକୁ ভেরাইটি স্টোর মিলে যা ডালি আ্রোসরি জিনিস নেব সেই দোকানের সব মিয এবার দেখুন যে আমি বিরিয়ানি সজিবা সেই বর্তনটি ভালো করে গরম করে নাইছি আগে মুখ ঘিও তে পকাইলি এবার ঘিও পকি সারা পরে যে ভাত শুখাই রক্ষি মতো থাড়ের মেলাই রকি দি তা সে বরাবর করে পকাইলি এবার তাপরে ভাজ কি রক্ষি পিয় পি পিয়া পকি সারা পরে সেয়ানি মসলা অল্প টিকিয়ে তা চারিআ স্প্রেড করে দেবি ଏବେ କ୍ଷୀରରେ ଯେଉଁ କେଉଡ଼ା ଜାଲ ଆଉ ମିଠା ଅତର ଗୋଳାଇଥିଲି ତାକୁ ଚାମଚେ ଚାମଚେ ଏମିତି ଚାରିପଟେ ଟିକେ ଟିକେ ପକାଇଦେବି ଏବେ ମାଂସ ଯେଉଁ କଷିକି ରଖିଥିଲି ଏବେ ସଜେଇକି ତା ଉପରେ ରଖିଦେବି ମୁଁ ମାଂସ ଦେଇସାରିଲା ପରେ ତା ଉପରେ ପୁଣି ଭାତର ଆଉ ଗୋଟେ ଲେୟାର୍ ଦେବି ମୁଁ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି କରିଚାଲିଲେ ସେମିତି ମୁଁ ଏବେ କରିବି ଆପଣ ଯଦି ବିରିୟାନୀ କଲରଫୁଲ୍ ଚାହୁଁଛନ୍ତି ତାହେଲେ ଏଠି ଫୁଡ଼୍ କଲର୍ ବି ମିଶାଇ ପାରନ୍ତି ଏଠି ମୁଁ ଅରେଞ୍ଜ ଫୁଡ଼୍ କଲର୍ ଟିକିଏ ନେଇଛି ତାପରେ ଟିକିଏ ପକାଇ ଦେଇଛି ୟା ଉପରେ ପୁଣି ପିଆଜ ପକାଇଲି ପୁଣି ଗରମ ମସଲା ପକାଇବି ଗରମ ମସଲା ପକାଇସାରିଲା ପରେ ପୁଣି କ୍ଷୀର କେଉଁଡ଼ା ଜାଲ ମିଠା ହାତରେ ଯେଉଁ ଗୋଳାଇକି ରଖିଛି ତାକୁ ପକାଇବି ଘିଅ ଟିକିଏ ପକାଇବି ଏବେ ୟା ଉପରେ ଚିକେନ ଗୁଡ଼ିକ ଆମେ ରଖିଦେଇ ପୁଣି ଭାତ ପକାଇବା ଏହା ଉପରେ ସବୁଠୁ ଉପର ଲେୟାରରେ ଆମେ ରଖିଥିବା ପିଆଜ ଭାଜକୁ ପକାଇଦେବା ଆଉ ଯେଉଁ କ୍ଷୀର কেউ জল মিঠা উতরে থাকে তাকে পকে দেবি টিকি ঘিও পকে দেবি আ ফুড কলার মু পকাই তা ঢাকটি ঢাকিদে মু সিল করে দেবি এবার দেখতে ঢাকটি তাকে ভালো করে সেট করেদেবি এবার যে অটা চকটা নিয়ে অটা চকটাটি ভালো করে মুারিপটে পুরো বন্ধ কর দেবি যেমনি বিয়ানি বিরিয়ানির বিয়ানি র্লেভর বাহার বাহারি যাবনি আর বিয়ানি ভিতরে ভালো করে আসব ফ্লেভরটি এবার দেখিপার চেক ভাল করে সিল কর দিয়েছি এবে গ্যাস উপরে পুরোনা তাবাটিয়েছি এবার গ্যাস কো হাই ফ্লেমে রাখি পাঁচ মিনিটপ্রাই তাপরে গ্যাস কু সিম করেদাই পঁচিশ মিনিট পর্যন্ত আমি রখবা এটি দেখুন টোটালি থার্টি মিনিট হয়ে সারি এবার গ্যাস র ফ্লেম বন্ধ করে দেবি কিছু সময় পরে ই আপনার খোলাই দেখি ଏହାକୁ ଏବେ ଗୋଟେ ଛୁରୀ ସାହାଯ୍ୟରେ ଖୋଲୁଛି ଢାଙ୍କୁଣ୍ଟି ଖୋଲା ମାତ୍ରେ ବହୁତ ବଢ଼ିଆ ବାସ ଆସୁଛି ଆମ ବିରିୟାନୀରୁ ଓ କେତେ ସୁନ୍ଦର ବନିଯାଇଛି ଆମର ବିରିୟାନୀ ବହୁତ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ମଧ୍ୟ ହେଇଥିବ ମୁଁ ଏବେ ଆପଣମାନଙ୍କୁ ସର୍ଭ କରି ଦେଖାଉଛି ମୁଁ ଆଶା କରୁଛି ଏ ବିରିୟାନୀ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଏହାକୁ ଥରେ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ আাই কলা আপোনাৰ অনুভৱ মোৰ সৈতে নিশ্চয় কমেণ্ট চেকচনৰে কমেণ্ট কৰি জনাওঁ যদি ভিডিঅ'টিৰে মোৰ কেৱল ভুল ত্ৰুটি থাকে সেইপাই আপোনালোক ক্ষম মাগুচু যদি ভুল থাকে ত' কমেণ্ট চেকচন আপোনাৰ কমেণ্ট কৰি নিশ্চয় জনাইবে দেখোন বিৰিয়ানীটো বনাই সাৰি ইয়াক আপোনাৰ কাকুড়ি সলা আপোনাৰ মন পচন্দ যাতে ভাল লাগু তাহি আপোনাক খাই পাৰিব তে আশা কৰোঁ এই ৰেচিপি আপোনালোক নিশ্চয় ভাল লাগিব যদি ভাল লাগে তাৰ দয়াকৈ লাইক কৰাইক শেয়াৰ ছ্ৰাইব কৰিব ভুলিব নাই ধন্যবাদ